ଓଡ଼ିଶା ବନ୍ଦର ପ୍ରଭାବଟା ଆମ ବେପାର ଉପରେ ପୁରା ଦେଖାଉଥିଲା। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। ନା ନା, ଛୋଟ ହୋଟେଲ ନୁହେଁ, ଏବେ ଖାଲି ହୋଟେଲଟେ ଅଛି। ବେପାର ଆରମ୍ଭ କରିବା ପୂର୍ବରୁ କାଳକୁ ଖାଇବା ପାଇଁ ଦେଇ ଦେଇଥିଲୁ ଆଉ ଅପେକ୍ଷା କରିଥିଲୁ କେତେ ଜଲ୍ଦି ଗରାଖମାନେ ଆସିବେ ଆଉ ଆମେ ବେପାର ଆରମ୍ଭ କରିବୁ। କିଛି ସମୟ ପରେ ବେପାର ଆମେ ବନ୍ଦ କରିଦେଇଥିଲୁ 2ଟା ବିରିୟାନୀ ପାର୍ସଲ ଦେଇକି। ଆଉ ତାପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ପୁରା ଫାଙ୍କା ଲାଗୁଥିଲା ଯେ ଓଡ଼ିଶା ବନ୍ଦ ପାଇଁ ବେପାର ଆଜି ଆମର ମୁଟେ ହବନି। ଆମେ ସମସ୍ତେ ଚିନ୍ତାରେ ବସିଥିଲା ବେଳେ 2ଟା ପରେ ପରେ ଯାଇକି ଗରାଖମାନେ ଆସିଥିଲେ। ଆଉ ତାପରେ ଯେ ଗହଳି ହେଇଛି, ଆଉ ଠିଆ ହେଇତେ ବି ଫୁର୍ସତ ଆମକୁ ମିଳିନଥିଲା। ଯେ ଏଠି ଗୋଟେ ଟାଇମରେ ଜଣା ପଡୁଥିଲା ଖାଦ୍ୟ ସବୁ ନଷ୍ଟ ହବ, ସେଇଠି ବହୁତ ସାରା ଆଇଟମ ଆମର ସରିବା ଉପରେ ଆସିଯାଇଥିଲା। କିନ୍ତୁ ହଁ, ଯେମିତି ବୁଧବାରରେ ଆମ ହୋଟେଲରେ ବେପାର ରୁହେ, ତା ଅପେକ୍ଷା ବେପାର ଆଜି ଅଳ୍ପ ଥିଲା। ଯାହା ବି କିଛି ବେପାର ଆଜି ପ୍ରଭାବ ପଡିଛି, ସେଟା କେବଳ ଓଡ଼ିଶା ବନ୍ଦ ପାଇଁ, ନହେଲେ ହୁଏତ ଆହୁରି ଅଧିକା ବେପାର ହେଇପାରିଥାନ୍ତା। ଠିକ ଅଛି, ବେପାର କରିଦେନେ ମାର୍କେଟର ସ୍ଥିତି ସାଙ୍ଗରେ ଆଡଜଷ୍ଟ କରିବା ପାଇଁ ପଡିବ। ଯାହା ହଉ, ଭଗବାନ କୃପାରୁ କିଛି କ୍ଷତି ନ ହେଇକି ସବୁ ଭଲରେ ଭଲରେ ମ୍ୟାନେଜ ହେଇଗଲା। ତ ଦେଖା ହବ ନେକ୍ସଟ ଭିଡିଓରେ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।